ବାରିପଦାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। 8 ନମ୍ବର ଜାତୀୟ ରାଜପଥର ପାଳପଣି ନିକଟରେ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟବସାୟୀ ଷ୍ଟେସନ ବଜାର ଅଞ୍ଚଳର ପାର୍ଥ ସାରଥୀ ଦାସ। ପାର୍ଥଙ୍କର ଷ୍ଟେସନ ବଜାର ଅଞ୍ଚଳରେ ହୋଲସେଲ୍ ବ୍ୟବସାୟ ରହିଛି। ସବୁଦିନ ଭଳି ଗତକାଲି ରାତିରେ ପାର୍ଥ ଘରକୁ ଫେରିବାର ଥିଲା, କିନ୍ତୁ ସକାଳ ପର୍ଯ୍ୟନ୍ତ ଘରକୁ ଫେରି ନଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଆଜି ସକାଳେ ପାଳବଣଠାରେ ପାର୍ଥ ସାରଥୀଙ୍କର ମୃତଦେହ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ କିଛି ଖୁଗା ଜବତ କରିଛି। ବ୍ୟବସାୟିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ବାରିପଦାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। 8 ନମ୍ବର ଜାତୀୟ ରାଜପଥର ପାଳପଣି ନିକଟରେ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟବସାୟୀ ଷ୍ଟେସନ ବଜାର ଅଞ୍ଚଳର ପାର୍ଥ ସାରଥୀ ଦାସ। ପାର୍ଥଙ୍କର ଷ୍ଟେସନ ବଜାର ଅଞ୍ଚଳରେ ହୋଲସେଲ୍ ବ୍ୟବସାୟ ରହିଛି। ସବୁଦିନ ଭଳି ଗତକାଲି ରାତିରେ ପାର୍ଥ ଘରକୁ ଫେରିବାର ଥିଲା, କିନ୍ତୁ ସକାଳ ପର୍ଯ୍ୟନ୍ତ ଘରକୁ ଫେରି ନଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଆଜି ସକାଳେ ପାଳବଣଠାରେ ପାର୍ଥ ସାରଥୀଙ୍କର ମୃତଦେହ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ କିଛି ଖୁଗା ଜବତ କରିଛି। ବ୍ୟବସାୟିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅନୁସନ୍ଧାନ ଜାରି ରଖିଛି।